ଅକ୍ଟୋବର ପହିଲାରୁ ଆରମ୍ଭ ହେବ ବିଜୁ ପଟ୍ଟନାୟକ ଏୟାରପୋର୍ଟ ରନ୍ୱେର କାର୍ପେଟିଂ କାମ। ସେଥିପାଇଁ ବନ୍ଦ ରହିବ ବିମାନ ଉଡ଼ାଣ। ରାତି 11ଟାରୁ ସକାଳ 7ଟା ପର୍ଯ୍ୟନ୍ତ ବିମାନ ଯିବା ଓ ଆସିବା କରିବ ନାହିଁ। 4 ମାସ ଧରି ରି କାର୍ପେଟିଂ କାମ ଚାଲିବ। କରୋନା ପାଇଁ ରାଜ୍ୟରେ ଲାଗୁ ହୋଇଥିଲା ଲକ୍ଡାଉନ। ଏହି ସମୟରେ ବିମାନ ବନ୍ଦରରୁ 50%ରୁ ଅଧିକ କ୍ଷତି ସହିବାକୁ ପଡ଼ୁଛି। କୋଭିଡ୍ ସାମଗ୍ରୀ ଡିସ୍ପୋଜାଲରେ ମାସରେ 3ରୁ 4 ଲକ୍ଷ ଅଧିକ ଖର୍ଚ୍ଚ ହୋଇଛି। Flights मतलब flights if you can't double movements flights means around 45 to 46 connected to different destinations across the India. After COVID I mean 25th onwards flights शुरू हुआ May 25th onwards धीरे धीरे flights बढ़ा हो रहा। At present 16 to 17 an average we are witnessing in flights connected to the different destinations. Traffic wise पहले average 11 to 12,000 per day now it has come down to as on date around 3,000। ସେହିପରି ବିମାନ ବନ୍ଦରରେ 75% ଯାତ୍ରୀଙ୍କ ସଂଖ୍ୟା କମିଯାଇଛି। ମେ ଓ ଜୁନ୍ ମାସରେ ଯାତ୍ରୀ ଆସୁଥିଲେ ଅଧିକ ଯାଉଥିଲେ କମ୍। ବର୍ତ୍ତମାନ କିନ୍ତୁ ଯାତ୍ରୀ ଆସୁଛନ୍ତି କମ୍ ଯାଉଛନ୍ତି ଅଧିକ। କରୋନା ଯୋଗୁଁ ବର୍ତ୍ତମାନ ପ୍ରାୟ ଦୈନିକ 17 ଫ୍ଲାଇଟ୍ ଯାଉଛି। 3,000 ପାଖାପାଖି ଯାତ୍ରୀ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ଭୁବନେଶ୍ୱରରୁ ଆନ୍ତର୍ଜାତିକ ବିମାନ ସେବା ବନ୍ଦ ରହିଛି। फर्स्ट फेज में नाइट करेगा नाइट 11 टू मॉर्निंग 7 तक बीच में करेगा सो इससे फ्लाइट अफेक्ट नहीं होगा। अभी 11:15 के फ्लाइट जा रहा है वो प्रीपोन करेगा वो हमको उनको बताएगा तो दे विल प्रीपोन टू द फ्लाइट देयर इज नो इश्यू। लेस देन 50% अभी बहुत फ्लाइट्स अर्लियर 46 अभी 16 फ्लाइट्स हो गया ऑलमोस्ट 1/4। କରୋନା ସମୟରେ ଅଧିକ ଯାତ୍ରୀ ଯିବା ଆସିବା ନଥିବା ବେଳେ ଏହି ସମୟରେ ବିମାନ ଚଳାଚଳ ବନ୍ଦ ରଖି ରନ୍ୱେ କାର୍ପେଟିଂ କାମ ସାରିବାକୁ ଯୋଜନା ରଖିଛି ବିମାନ ବନ୍ଦର। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ଜିତେନ୍ଦ୍ରଙ୍କ ସହ ରୋଶନ ନଥଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ।